ସାରା ଭାରତବର୍ଷର ଭାରତୀୟମାନଙ୍କ ପାଇଁ ଏକ ଖୁସିର ଖବର ଘଟଣା ଘଟିଯାଇଛି। ଇସ୍ରୋ ଚନ୍ଦ୍ରଯାନ 3କୁ ଲଞ୍ଚ କରିଛି, ଯେଉଁଟାକି ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ଠାରେ। ସେଇ ଜିନିଷକୁ ମୁଁ ଗୋଟେ ଯାର ଯେଉଁ ସିନ୍ଟାକୁ ମୁଁ ସ୍ମୋକ୍ ଆର୍ଟ ମାଧ୍ୟମରେ କରିବା ପାଇଁ ଚେଷ୍ଟା କରିଛି, ଯେଉଁଟାକି ମୋତେ ଗୋଟେ ଘଣ୍ଟାର ସମୟ ଲାଗିଥିଲା। ଆଉ ସେଥିରେ ମୁଁ ଗୋଟେ ପୃଥିବୀରୁ ଚନ୍ଦ୍ରକୁ ଯିବା ସମୟର ଯେଉଁ ସିନ୍ଟାକୁ ମୁଁ ଦେଖିବା ପାଇଁ ଚେଷ୍ଟା କରିଛି, ସେଥିରେ ଗୋଟେ ପୃଥିବୀର ଇମେଜ୍ ଆଉ ଚନ୍ଦ୍ରଯାନ 3ର ଇମେଜ୍ ଉପରେ ଚନ୍ଦ୍ରର ଇମେଜ୍, ତ ସେଇ ଜିନିଷକୁ ମୁଁ ସ୍ମୋକ୍ ଆର୍ଟ ମାଧ୍ୟମରେ କରିବା ପାଇଁ ଚେଷ୍ଟା କରିଛି।